गोटे छोट सुंदर गाँटीए थिला। ସେହି ଗାଁରେ ବିଭୂତି ନାମକ ଜଣେ କୁମ୍ଭାର ରହୁଥିଲା। ତାର ପରିବାର କହିବାକୁ ଗଲେ ସ୍ତ୍ରୀ ଏବଂ ଛୋଟ ଝିଅକୁ ନେଇ ସେ ଅତ୍ୟନ୍ତ ଗରିବ ଥିଲା। ତା ଘରର ଆର୍ଥିକ ସ୍ଥିତି ଠିକ୍ଠାକ୍ ନଥିଲା। ଦୁଇ ବେଳାର ଖାଦ୍ୟ ଯୋଗାଡ଼ କରିବା ପାଇଁ ଅତ୍ୟନ୍ତ ପରିଶ୍ରମ କରୁଥିଲା। ସେ ସବୁଦିନ ସକାଳ ପାହିଲା ମାନେ ଶଗଡ଼ ଗାଡ଼ିରେ ହାଣ୍ଡି ମାଠିଆ ରଖି ବଜାରକୁ ବିକ୍ରି କରିବା ପାଇଁ ଯାଉଥିଲା। ହେଲେ ବଜାରରେ ତାର ହାଣ୍ଡି ମାଠିଆକୁ କେହି ହେଲେ କିଣୁନଥିଲେ। ସ୍ୱାମୀ ସ୍ତ୍ରୀ ପୁରା ଚିନ୍ତାରେ ପଡ଼ିଯାଇଥିଲେ। କାହିଁକି ନା ତାଙ୍କ ପାଇଁ ଏବେ ଦୁଇ ବେଳର ଖାଦ୍ୟ ଯୋଗାଡ଼ କରିବା ବି ସମ୍ଭବ ହେଉନଥିଲା। ଦିନକର କଥା, ବିଭୂତିର ସ୍ତ୍ରୀ ବିଭୂତିକୁ ଆସି କହିଲା, ଏ ଶୁଣୁଛ, ତୁମେ କୌଣସି ଅନ୍ୟ କିଛି କାମଧନ୍ଦା କର, କାରଣ ଏଇ ହାଣ୍ଡି ମାଠିଆ ଗଢ଼ିବା ବନ୍ଦ କରିଦିଅ। କାହିଁକି ନା ଏଥିରେ ଆମର କିଛି ଲାଭ ହେଉନି। ଦିନକୁ ଦିନ ଆମର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଜି ଖାଇବା ପାଇଁ ଘରେ ଦାନାଟିଏ ହେଲେ ନାହିଁ। ଛୋଟ ଝିଅଟି ଖାଇବ କ'ଣ? ହଁ, ତମେ ଠିକ୍ କହୁଛ। ହେଲେ ମୋର ମୋ ଦେବୀ ମା' ଉପରେ ପୁରା ବିଶ୍ୱାସ ଅଛି। ଦେଖିବ, ଦିନେ ନା ଦିନେ ସେ ମୋର ନିଶ୍ଚୟ ଡାକ ଶୁଣିବେ। ହଁ ଠିକ୍ ଅଛି ଯେ, ହେଲେ ତୁମେ ମୁଁ ଗାଁରେ ଅନ୍ୟ କିଛି କାମଧନ୍ଦା ଖୋଜି ସେଇ କାମକୁ କରିବା। ସେଥିରୁ ଯାହା ପଇସା ମିଳିବ ସେଇ ପଇସାରେ ଦୁଃଖ କଷ୍ଟରେ ଆମେ ଚଳିଯିବା। ହଁ, ତମେ ଠିକ୍ କହୁଛ ଯେ ଆମେ ଯଦି ଦୁଇ ଜଣ ବାହାରକୁ କାମ କରିବା ପାଇଁ ଯିବା, ଘରେ ଝିଅ ଏକା ହୋଇଯିବ। ନା ନା, ତୁମେ ତାର ଚିନ୍ତା କର ନା। ଆମେ କାମରେ ବାହାରକୁ ଗଲା ପରେ ସେ ହାଣ୍ଡି ମାଠିଆ ଗଢ଼ୁଥିବ। ତାର ସମୟ ବି ନଷ୍ଟ ହେବନି ଏବଂ ସେଥିରୁ ମଧ୍ୟ କିଛି ପଇସା ଘରକୁ ଆସିପାରିବ। ହଉ ଠିକ୍ ଅଛି, ଯାହା ତୁମର ଇଚ୍ଛା ହେଉଛି ତୁମେ କର। ଦିନକର କଥା, କୁମ୍ଭାର ବଜାରରୁ ଘରକୁ ଫେରୁଥାଏ। ହଠାତ୍ ବାଟରେ ଜୋରରେ ବର୍ଷା ହେଲା। ବର୍ଷା କାରଣରୁ ତାର ହାଣ୍ଡି ମାଠିଆ ଓଦା ହୋଇଗଲା। ଆଉ ବିଭୂତି ମଧ୍ୟ ଏତେ ସମୟ ବର୍ଷାରେ ଭିଜିଥିବାରୁ ତାର ଦେହ ମଧ୍ୟ ଅସୁସ୍ଥ ହୋଇଗଲା। ଘରକୁ ପହଞ୍ଚିବା ମାତ୍ରେ ମୁଣ୍ଡ ଘୁରାଇ ତଳେ ପଡ଼ିଗଲା। ବିଭୂତିର ଏପରି ଅବସ୍ଥା ଦେଖି ମା ଝିଅ ପୁରା ଚିନ୍ତାରେ ପଡ଼ିଗଲେ। ବିଭୂତିର ସ୍ତ୍ରୀ କହିଲା, ଏ ମା, ତୁ ଇଏ କ'ଣ କଲୁ? ତୁ ଜାଣିଛୁ ସେ ବାହାରକୁ ଦିନେ ନ ଗଲେ ଆମ ଘରେ ଚୁଲି ଜଳେନି। କାହିଁକି ନା ତୁ ତାଙ୍କର ଏ ଅବସ୍ଥା କାହିଁକି କଲୁ? ଏତିକି କହି କାନ୍ଦି ପକାଇଲା। ପାଖରେ ଝିଅ ବୁନି ମଧ୍ୟ ମା କାନ୍ଦ ଦେଖି ନିଜେ କାନ୍ଦି ପକାଇଲା। ଦେବୀ ମା'ଙ୍କୁ କହିଲା, ମା, ମୁଁ ଏତେ ଛୋଟ ହେଲେ ବି ମୁଁ ତୋର ବଡ଼ ଭକ୍ତଟିଏ। ନବରାତ୍ର ଆରମ୍ଭ ହେବ, ମୁଁ ତୋର ବ୍ରତ ରଖିବି 9 ଦିନ ପର୍ଯ୍ୟନ୍ତ। ହେଲେ ତୁ ମୋ ବାପାଙ୍କୁ ଠିକ୍ କରିଦେ ମା, ତୁ ଠିକ୍ କରିଦେ। ଝିଅ ମୁହଁରୁ ଏକଥା ଶୁଣି ମା ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ତୁ ଇଏ କ'ଣ କହିଦେଲୁ ରେ ମା? ଆମ ଘରେ ଖାଇବା ପାଇଁ ଦାନାଟିଏ ହେଲେ ନାହିଁ, ତୁ ବ୍ରତ ରଖିବୁ କେମିତି? ନା ମା ନା, ମୁଁ ବ୍ରତ ରଖିବି। ଦେଖିବ, ମୋ ଦେବୀ ମା' ମୋ ଡାକ ନିଶ୍ଚୟ ଶୁଣିବ। ସେ ଚାହିଁଲେ ଅସମ୍ଭବ ବି ସମ୍ଭବ ହୋଇଯିବ। ତୁମେ କିଛି ଚିନ୍ତା କର ନା, ମୋ ମା'ଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଏପଟେ କୁମ୍ଭାର ବିଭୂତିର ସେବାରେ ମା ଲାଗି ଯାଇଥାଏ। ଆଉ ବାହାରର କାମ ସବୁ ଛୋଟ ଝିଅ ବୁନି କରୁଥାଏ। ମାଟି ତାଡ଼ିବା ଠାରୁ ଆରମ୍ଭ କରି ହାଣ୍ଡି ମାଠିଆ ଗଢ଼ିବା ଏବଂ ବଜାରକୁ ବିକ୍ରି କରିବା ପାଇଁ ପର୍ଯ୍ୟନ୍ତ ସବୁ କାମ କରୁଥିଲା। ତା ପରଦିନ ଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଗଲା। ଝିଅ ବୁନି ପୁରା ନିଷ୍ଠାର ସହିତ ମା'ଙ୍କ ପୂଜାର୍ଚ୍ଚନା କରିଲା। ହେଲେ ମା'ଙ୍କ ପାଖରେ ଭୋଗ ଲଗାଇବା ପାଇଁ ତାଙ୍କ ପାଖରେ କିଛି ବି ନଥିଲା। ସେ ମନେ ମନେ ଭଗବାନଙ୍କୁ କହିଲା, ହେ ମା ଜଗତ ଜନନୀ, ତୁ ମୋ ଘରର ପରିସ୍ଥିତି ଠିକ୍ କରିଦେ ମା, ଆଉ ମୋ ବାପାଙ୍କ ଦେହ ବି ପୁରାପୁରି ଠିକ୍ କରିଦେ। ଆମେ ଗଢ଼ୁଥିବା ସବୁ ହାଣ୍ଡି ମାଠିଆକୁ ମଧ୍ୟ ବିକ୍ରି କରିଦେ ଭଲ ଭାବରେ। ଆଉ ଧୀରେ ଧୀରେ କରି ଆମ ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବାରେ ଲାଗୁ। ଦିନକର କଥା, ପୁଣି ବଜାରରୁ ଘରକୁ ଫେରୁଥାଏ। ହଠାତ୍ ତା ମୁଣ୍ଡ ଘୁରେଇବାରୁ ସେ ତଳେ ପଡ଼ିଯାଏ ଏବଂ ତା ଗୋଡ଼ରେ ଆଘାତ ଲାଗିଯାଏ। ଏପଟେ ସନ୍ଧ୍ୟାବେଳ ହୋଇଯାଇଥାଏ। ଗୋଡ଼ରେ ଆଘାତ ଲାଗିଯିବାରୁ ସେ ଠିକ୍ ଭାବରେ ଚାଲିପାରୁନଥିଲା। ହଠାତ୍ ତାକୁ ରାସ୍ତାରେ ଜଣେ ବୁଢ଼ୀମା ତା ପାଖକୁ ଚାଲି ଆସୁଥିବାର ଦେଖାଯାଏ। ବୁଢ଼ୀମା ପାଖକୁ ଆସି ବୁନିକୁ କହେ, କ'ଣ ହେଲା ରେ ମା ତୋର? ମୋ ଗୋଡ଼ରେ ଆଘାତ ଲାଗିଯାଇଛି ବୁଢ଼ୀମା, ମୁଁ ଠିକ୍ ଭାବରେ ଚାଲିପାରୁନି। ଚିନ୍ତା କରନା ରେ ମା,
ଦେଖିବୁ ସବୁକିଛି ଠିକ୍ ହୋଇଯିବ। ଏଇ ନେ ଦୁର୍ଗା ମାଙ୍କ ମୂର୍ତ୍ତି, ଆଜି ରାତିରେ ପୂଜା କରି ଯାହା ମାଗିବୁ ସବୁ ତୋର ମନସ୍କାମନା ପୂରଣ ହୋଇଯିବ। ଏହା କହି ବୁଢ଼ୀ ମାତା ଗୋଡ଼କୁ ଭଲ କରିଦେଲା। ପୁଣି ଘର ଅଭିମୁଖେ ବାହାରି ପଡ଼ିଲା। ଘରେ ପହଞ୍ଚି ବୁଢ଼ୀ ମା କହିବା ଅନୁସାରେ ବିଧିପୂର୍ବକ ପୂଜା କରି ମାଙ୍କୁ ମନ କଥା ଜଣାଇଲା କି ସେ ତା ବାପାଙ୍କ ଦେହ ଭଲ କରିବା ପାଇଁ। ସତକୁ ସତ କିଛି ସମୟ ପରେ ତା ବାପା ନିଜକୁ ସୁସ୍ଥ ମନେ କଲେ। ତା ପରଦିନ ସକାଳୁ ଯେତେବେଳେ କୁମ୍ଭାର ହାଣ୍ଡି ମାଠିଆ ଧରି ବଜାରକୁ ବାହାରିଲା, ଝିଅ ବୁନି ଭଗବାନଙ୍କ ପାଖରେ ମନ କଥା ଜଣାଇଲା କି ମୋ ବାପାଙ୍କ ହାତକୁ ଅଧିକ ଟଙ୍କା ଆସୁ ବୋଲି। କିଛି ସମୟ ପରେ ଧନରେ ଭର୍ତ୍ତି ଗୋଟିଏ ପୁଟୁଳି ପ୍ରକଟ ହୋଇଗଲା। ବୁନି ଯାଇ ତା ବାପା ମାଆଙ୍କୁ ସବୁ କଥା ଜଣାଇଲା। ମା କହିଲା, ମାରେ ତତେ ମା ଜଗତଜନନୀ ଜଣେ ବୁଢ଼ୀ ବେଶରେ ଆସି ଦର୍ଶନ ଦେଇଛନ୍ତି। ତୁ ନିଜକୁ ଭାଗ୍ୟବାନ ମନେ କର। ମା ବି ଚାହୁଁଛନ୍ତି କି ଆମେ ଧୁମଧାମରେ ନବରାତ୍ରିର ପର୍ବକୁ ପାଳନ କରୁ ବୋଲି। ତାପରେ ସେମାନେ ମାଙ୍କ ଗୋଟିଏ ବଡ଼ ମୂର୍ତ୍ତି ଆଣି ଘରେ ସ୍ଥାପନା କଲେ। କୁମ୍ଭାର ବିଭୂତି ଯାଇ ଗାଁର ଲୋକମାନଙ୍କୁ ନିମନ୍ତ୍ରଣ ଦେଲା ପୂଜାରେ ଆସିବା ପାଇଁ। ହେଲେ ଗାଁ ଲୋକମାନେ ପ୍ରଥମେ ବିଶ୍ୱାସ କରୁନଥିଲେ। ଘରକୁ ଯାଇ ଦେଖିଲା ବେଳକୁ ଗରିବ କୁମ୍ଭାର ଘର ଧନଧାନ୍ୟରେ ଭର୍ତ୍ତି ହୋଇଯାଇଥିଲା। ସେମାନେ ସମସ୍ତେ ଜାଣିଗଲେ ଯେ ଏହା ମାତାଙ୍କ ହିଁ ଆଶୀର୍ବାଦ ବୋଲି। ସମସ୍ତେ ମିଳିମିଶି ମାଙ୍କର 9 ଦିନ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ପୂଜା ଅର୍ଚ୍ଚନା କଲେ। ସେହି ଦିନଠାରୁ ଗରିବ କୁମ୍ଭାରର ପରିବାର ମାଙ୍କ ପାଇଁ ହସ ଖୁସିରେ ଜୀବନ ବିତାଇଲେ। ଧନ୍ୟବାଦ।